ଆପଣମାନେ ନିହାତି ଭାବରେ ରଥଯାତ୍ରା ଦେଖିବାକୁ ପୁରୀ ଯାଇଥିବେ। କ'ଣ ଆପଣମାନେ ଜାଣନ୍ତି ରଥଯାତ୍ରା କାହିଁକି ପାଳନ କରାଯାଏ? ଯଦି ଜାଣିନାହାନ୍ତି, ଆସନ୍ତୁ ଏହି ଛୋଟିଆ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣାଇଦେବି। ଯେତେବେଳେ ଶ୍ରୀକୃଷ୍ଣ ନଦୀ କୂଳରେ ବସିଥିବା ବେଳେ ଜଣେ ଶିକାରୀ ଶ୍ରୀକୃଷ୍ଣଙ୍କ ଚରଣକୁ ହରିଣ ଭାବି ମାରିଥିଲା ଗୋଟିଏ ତୀର। ସେତେବେଳେ ଶ୍ରୀକୃଷ୍ଣଙ୍କର ମୃତ୍ୟୁ ହୋଇଛି। ଶିକାରୀ ଜଣକ ଶ୍ରୀକୃଷ୍ଣଙ୍କ ଚରଣକୁ ଧରି କ୍ଷମା ପ୍ରାର୍ଥନା କରିଛନ୍ତି। ତାପରେ ଶ୍ରୀକୃଷ୍ଣଙ୍କ ଶରୀରକୁ ସେ ଜଳାଇ ଦେଲେ, କିନ୍ତୁ ଯେତେ ଜଳାଇଲେ ବି ହୃଦୟ ଜଳିଲା ନାହିଁ। ହୃଦୟଟି ଥିଲା ଗୋଟିଏ ଅଦ୍ଭୁତ ଧାତୁ ଓ ଯଦି ଏହା ଆଲୋକ ସଂସ୍ପର୍ଶରେ ଆସେ ହୃଦୟଟି ଆଲୋକିତ ହୋଇଥାଏ। ସେହି ବ୍ରହ୍ମ ପଦାର୍ଥଟିକୁ ବାନ୍ଧି ଗୋଟିଏ କାଠରେ ନଦୀରେ ଭସାଇ ଦେଲା ସେଇ ଶିକାରୀ ଜଣକ। ପୁରୀର ରାଜା ଥିଲେ ବଡ଼ ଭକ୍ତ। ଏହି କଥା ତାଙ୍କୁ ସ୍ୱପ୍ନାଦେଶ ହେଲା। ସେ ଏହି ବ୍ରହ୍ମକୁ ନେଇ ଗୋଟିଏ ମୂର୍ତ୍ତି ଗଢ଼ିବେ ବୋଲି ଭାବିଲେ। କେହି ବି କାରିଗର ଏହି ମୂର୍ତ୍ତିକୁ ଗଢ଼ି ପାରିଲେ ନାହିଁ। ଶେଷରେ ସେହି ସମୟରେ ଆସିଥିବା ବିଶ୍ୱକର୍ମା କହିଲେ, 21 ଦିନ ପାଇଁ ଏକୁଟିଆ କାମ କରିବି। ସେ ଏହି ସମୟରେ ବିନା ଆହାର ଓ ଜଳର ସେବନ କରିବେ ନାହିଁ। 14 ଦିନ ପରେ ଯେତେବେଳେ ମହାରାଣୀ କବାଟ ଖୋଲି ଦେଇଛନ୍ତି, ବିଶ୍ୱକର୍ମା ଆଉ ନଥିଲେ। ସବୁ ସମାପ୍ତ। ଥିଲା ସେହି 3 ମୂର୍ତ୍ତି, ଯାହାର କି ଗୋଡ଼ ନଥିଲା କି ହାତ ନଥିଲା। ପ୍ରତିବର୍ଷ ଏହି କାଠରେ ସେହି ବ୍ରହ୍ମକୁ ଅର୍ପଣ କରାଯାଏ ଆଉ ଠାକୁରଙ୍କୁ ପୁନର୍ଜନ୍ମିତ କରାଯାଇଥାଏ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ହେ ପ୍ରଭୁ।